ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ଗୋଟେ ଚୁଡ଼ା ଭଜା ବନେଇବା, ଯାହାର ଟେଷ୍ଟ କି ହାଲକା ଖଟା ମିଠା ଆସିବ, ଆଉ ଯାହାକୁ ଆପଣମାନେ କେତେବେଳେ ବି ଯଦି ଛୋଟ ଛୋଟ ଆପଣଙ୍କୁ ଭୋକ ଲାଗେ ନା, ତାହେଲେ ତାକୁ ଆପଣ ଏନ୍ଜୟ କରିପାରିବେ। ତ ଏଠି ମୁଁ ନା ଚୁଡ଼ା ଭଜା ବନେଇବା ପାଇଁ ପତଳା ଚୁଡ଼ା ନେଇଛି। ଗୋଟେ ତ ମୋଟା ଚୁଡ଼ା ଥାଏ, ଆଉ ଗୋଟେ ପତଳା ଚୁଡ଼ା ଥାଏ। ତ ମୁଁ ଏଠି ପତଳା ଚୁଡ଼ା ୟୁଜ୍ କରିଛି। ତ ପତଳା ଚୁଡ଼ା ନେଇଛି, ତାକୁ ପ୍ରଥମେ କ'ଣ କରିବା, ଆମେ ଏମିତି ତାକୁ ଛାଣି, ମାନେ ମୁଁ ଚଲେଇ ଦେବି। ଯେଉଁ ଚଲାଣି ଆମର ଥାଏ, ମୋ ପାଖରେ ତ ସେଇଟା ନାହିଁ, ତ ମୁଁ ସେଇଥିପାଇଁ ଯେଉଁ ଏଥିରେ ଷ୍ଟିମର୍ରେ ଯେଉଁ ଚଲାଣି ୟୁଜ୍ ହୁଏ ନା, ମୁଁ ସେଇଥିରେ ଛାଣୁଛି। ତ ଦେଖନ୍ତୁ ଛାଣିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଚୁଡ଼ାରେ ଯେଉଁ ବହୁତ ପାଉଡ଼ର ଅଂଶ ଥାଏ, ସେଇଟା ଆମର ମାନେ ଚାରୁଣିରେ ବାହାରିଯାଏ, ଯାହାଦ୍ୱାରା କ'ଣ ହୁଏ କି ଆମର ଭାଜିଲା ବେଳେ ସେଗୁଡ଼ା ପୋଡ଼େନି, ନହେଲେ ସେଗୁଡ଼ା ସବୁ ପୋଡ଼ିକି କଢ଼େଇର ତଳେ ବହୁତ ଲାଗିଯାଏ। ତ ମାନେ ମୁଁ ଛାଣି ସାରିଲା ପରେ ଡାଇରେକ୍ଟ ତାକୁ କଢ଼େଇକୁ ହିଁ ସିଫ୍ଟ କରିଦେବି, କାହିଁକିନା ମୁଁ ଏଠି ମାନେ ଯେଉଁ କଢ଼େଇରେ ଭାଜିବି ସେଇଟାକୁ ହିଁ ସିଫ୍ଟ କରିଦେବି। ତ ଏଠି ଟୋଟାଲ୍ ମୁଁ 250 ଗ୍ରାମ ଚୁଡ଼ା ନେଇଛି, ଯାହାକୁ ମୁଁ ଏମିତି ପୁରା ସବୁ ଚୁଡ଼ାକୁ ଏମିତି ଭଲ ଭାବରେ ଚଲେଇ ନେବି। ଆପଣ ଦେଖନ୍ତୁ ମୁଁ ସବୁ ଚୁଡ଼ା ଚଲେଇ ନେଲି, ଆଉ ତଳେ କେତେ ଚୁଡ଼ାର ଯେଉଁ ଗୁଣ୍ଡ ଚୁଡ଼ା ଗୁଡ଼ା ପଡ଼ିଗଲା। ତ ଏବେ ଚାଲନ୍ତୁ ଆମେ ଚୁଡ଼ାକୁ ଭାଜି ନେବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏମିତି କରଛୁଲି ଚଲେଇ ଚଲେଇକା ତାକୁ ଭାଜିବି, ଯେମିତିକି ମୁଁ ମାନେ ବିଲକୁଲ ଆପଣଙ୍କ କରଛୁଲି ରୋକିବାର ନାହିଁ, ନହେଲେ ତଳ ଚୁଡ଼ା ଆମର ପୋଡ଼ିଯିବ। ଆଉ ଏଇ ଯେଉଁ ପତଳା ଚୁଡ଼ା ବହୁତ ଜଲ୍ଦି ବନିଯାଏ। ତ 6-7 ମିନିଟ୍ ଭିତରେ ଦେଖନ୍ତୁ ଏ ଚୁଡ଼ା ଆମର ଭାଜିକି ରେଡ଼ି ହେଇଗଲା। ଆଉ ଆପଣ ଚୁଡ଼ାକୁ ଦେଖିକି ଜାଣିପାରୁଥିବେ ସେ କେମିତି ପପକର୍ଣ୍ଣ ଭଳିଆ ପୁରା ଫୁଲି ଯାଇଛି। ତ ଚୁଡ଼ା ତ ଆମର ପୁରା ଭାଜିକି ରେଡ଼ି ହେଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ଗ୍ୟାସ୍ ବନ୍ଦ କଲା ପରେ ବି କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ତ ମୁଁ ଆପଣଙ୍କୁ ଡିଫରେନ୍ସ ଦେଖାଉଛି ଭଜା ଚୁଡ଼ା ଆଉ କଞ୍ଚା ଚୁଡ଼ା ଭିତରେ, ଆପଣ ଦେଖିକି ଜାଣିପାରୁଥିବେ ଯେ କଞ୍ଚା ଚୁଡ଼ାରୁ ଭାଜିଦେଲା ପରେ ଚୁଡ଼ାର ମାନେ କ୍ୱାଲିଟିଟା କେମିତି ହେଇଗଲା। ତ ଏବେ ଆମେ ତାକୁ କଢ଼େଇରୁ ବାହାର କରିଦେବା, କଢ଼େଇରୁ ବାହାର କରିକି ସେଇ କଢ଼େଇରେ ଆମେ ଚୁଡ଼ା ଭଜାର ପ୍ରିପାରେସନ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ମସଲା ତିଆରି କରିଦେବା, ଯେଉଁଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ କଳା ଲୁଣ, ଗୋଟେ ବଡ଼ ଚାମଚ ଆମର ଯେଉଁ ଜିରା ଗୁଣ୍ଡ ନେଇଛି ଭଜା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଏଠି ଅମଚୁର ପାଉଡ଼ର, ଅଧା ଛୋଟ ଚାମଚ ମୁଁ ଚାଟ୍ ମସଲା ନେଇଛି, ଆଉ ତା ସାଙ୍ଗରେ 2ଟା ବଡ଼ ଚାମଚ ତ ମୁଁ ଚିନିକୁ ଗୁଣ୍ଡ କରିକି ନେଇଛି, ମାନେ ଚିନିକୁ ଗ୍ରାଇଣ୍ଡର୍ରେ ଗୁଣ୍ଡ କରିଦେଲି ତାପରେ ନେଇଛି। ଏସବୁ ସାମଗ୍ରୀକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି ଚାଟ୍ ମସଲା ଆଉ ଯେଉଁ ଅମଚୁର ପାଉଡ଼ର ଏଇ 2ଟାକୁ ନା ମୁଁ କେବଳ ମାନେ ଚୁଡ଼ାର ଖଟା ମିଠାର ବାଲାନ୍ସ କରିବା ପାଇଁ ଏଇସବୁକୁ ୟୁଜ୍ କରିଛି। ତ ପ୍ରଥମେ କଢ଼େଇରେ ମୁଁ 4 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇକି ସେଥିରେ ମୁଁ ମାନେ ବାଦାମ ନେଲି, ବାଦାମ ମୁଁ କରିବାନ 1/2 କପ୍ ଖଣ୍ଡେ ନେଇଛି, ଯାହାକୁ ଆମେ ଭଲକି ତାକୁ ଫ୍ରାଏ କରିନେବା। ତ 2 ମିନିଟ୍ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ତା ଦେହରେ ମୁଁ ନା 8-10 କାଜୁ ଫଳ ଫଳ କରିକି ଏମିତି ପକାଇ ଦେଇଛି। ଆପଣ ଚାହିଁଲେ ପୁରା କାଜୁ ବି ପକାଇ ପାରିବେ, ନହେଲେ ତାକୁ ଏମିତି ଛୋଟ ଛୋଟ ଟୁକୁଡ଼ାରେ ବି କରିକି ପକାଇ ପାରିବେ। ତା'ପରେ ଗୋଟେ ମୁଠି ବାଦାମ, ଏଇଟା ଜଷ୍ଟ ଟେଷ୍ଟ ପାଇଁ, ଆପଣମାନେ ଯଦି ଚାହିଁବେ ସ୍କିପ୍ ବି କରିପାରିବେ, ସେମିତି କିଛି କମ୍ପଲସରୀ ନାହିଁ। ତ ଗୋଟେ ମୁଠା ବାଦାମ ପକାଇକି ତାକୁ ବି ଆମେ 1 ମିନିଟ୍ ଏମିତି ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମୁଁ ଏଠି ନା ଏବେ ଇଚ୍ଛା ହେଲା ମୋତେ ଯେ ନଡ଼ିଆ ବି ମାନେ ନଡ଼ିଆ ଘରେ ଥିଲା, ତ ମୁଁ କହିଲି ତାକୁ ଏମିତି ପାତ ପାତ କାଟିକି ତାକୁ ବି ମୁଁ ଫ୍ରାଏ କରିକି ନେବି। ତ ସେଇଥିପାଇଁ ମୁଁ ପରେ ପକାଇଲି। ଯଦି ଆପଣ ଏମିତି ନଡ଼ିଆ କରୁଛନ୍ତି ତାହେଲେ ମୁଁ କହିବି ପ୍ରଥମେ ନଡ଼ିଆକୁ ଆମେ ଯେମିତି ଉଖୁଡ଼ାରେ କରନ୍ତି ତାକୁ ଟିକିଏ ବ୍ରାଉନ୍ କରିକି କାଢ଼ି ନିଅନ୍ତି, ସେମିତି ପ୍ରଥମେ କରିକି କାଢ଼ି ନିଅନ୍ତୁ, କିମ୍ବା ଇଏ ବାଦାମ ହରିକା ଭାଜି ସାରିଲା ପରେ କାଢ଼ି ନିଅନ୍ତୁ, କାହିଁକିନା ଏମିତି ବି ନଡ଼ିଆ ବହୁତ ଟାଇମ୍ ନେବ, ଆଉ ବାଦାମ ହରିକା ଅଲରେଡ଼ି ଆମେ ଆଗରୁ ପକାଇଥିଲେ ତ ସେସବୁ ହେଇସାରିଲାଣି। ତ ଗୋଟେ ମୁଁ କାମ କରୁଛି, ନହେଲେ ନଡ଼ିଆ ଯେପର୍ଯ୍ୟନ୍ତ ଏମିତି ହେଉଛି ତେଲରେ ସେ ଧୀରେ ଧୀରେ ଫ୍ରାଏ ହେଉଥିବ, ଆଉ ମୁଁ ସାଇଡ଼୍ରୁ ନା ଏଇ ଯେଉଁ କାଜୁ ବାଦାମ ଆଉ ଯେଉଁ ଆମର ଯେଉଁ ମୁଙ୍ଗଫଲି ଯେଉଁ ଅଛି ମାନେ ଚିନାବାଦାମ ଯେଉଁ ତାକୁ ମୁଁ କାଢ଼ି ନେଉଛି, ତାକୁ କାଢ଼ି ନେଉଛି, ଆଉ ତା ସାଇଡ଼୍ରେ ଯେଉଁ ଆମର ନଡ଼ିଆ ଅଛି ସିଏ ଆମର ବ୍ରାଉନ୍ ହେଉଥିବ। ଏବେ ଦେଖନ୍ତୁ ନଡ଼ିଆ ଆମର କେତେ ସୁନ୍ଦର ବ୍ରାଉନ୍ ହେଇଗଲାଣି, ଆଉ ଆମର ବାଦାମ ହରିକା ବି ଆଉ ଓଭର ଫ୍ରାଏ ହେଲାଣି, ତାକୁ ମୁଁ ଆଗୁଆ କାଢ଼ି ନେଲି। ତ ଏଇ ସମୟରେ ମୁଁ କ'ଣ କରିବି, ଏଇଠି ମାନେ ନଡ଼ିଆ ତ ଆମର ପୁରା ହେଇଗଲା, ଗୋଟେ ମୁଠା ନା ଭୃଷଙ୍ଗ ପତ୍ର ପକାଇ ଦେବି। ତ ଭୃଷଙ୍ଗ ପତ୍ର ମୁଁ ପ୍ରଥମରୁ ଧୋଇକି ତାକୁ ଫ୍ୟାନ୍ ତଳେ ଶୁଖାଇ ଦେଇଥିଲି, ତ ୟାକୁ ପକାଇକି ମୋତେ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବାର ଅଛି, ଯେମିତିକି ତା'ର ସେଇ ଯେଉଁ ନରମପଣଟା ପଳାଇବ ଆଉ ତେଲରେ ଫ୍ରାଏ ହେଇକି ସେ ପୁରା ପାମ୍ପଡ଼ ଭଳିଆ ହେଇଯିବ। ତା'ପରେ 1 ମିନିଟ୍ ପରେ ଏଥିରେ 1/2 ଛୋଟ ଚାମଚ ହଳଦୀ ପକାଇକି ତାକୁ ବି ପୁରା ଲୋ ଫ୍ଲେମ୍ରେ ନା ଏମିତି 30 ସେକେଣ୍ଡ ଭାଜିବାର ଅଛି, ଯେମିତିକି ହଳଦୀର ପୁରା ରଙ୍ଗଟା ତେଲରେ ଛାଡ଼ିକି ମିଶିଯିବ ଆଉ ହଳଦୀର କଞ୍ଚା ବାସ୍ନାଟା ପଳାଇବ। ହେଇଗଲା, ଏବେ ଆପଣମାନେ ଦେଖିପାରୁଥିବେ ଏବେ ଏଥିରେ କ'ଣ କରିବା, ଆମେ 1 ମୁଠା ନା କିସମିସ୍ ପକାଇଦେବା। କିସମିସ୍କୁ ଆମେ ଆଗରୁ ଭାଜିନଥିଲେ, ଏମିତି ବି କିସମିସ୍କୁ ବେଶୀ ଭାଜିବା ଦରକାର ନାହିଁ,
ତ କିସମିସ୍ ପକାଇକି ତା ଦେହରେ ଆମେ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ମାନେ ଭାଜିକି ରଖିଥିଲେ ତାକୁ ପକାଇଦେବା। ପକାଇକି ଆଗେ ଆମେ ତେଲରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା କ'ଣ ହେବ ଯେଉଁ ହଳଦୀ ତେଲଟା ସବୁଥିରେ ମିକ୍ସ ହୋଇଗଲେ ସେଇଟା ଚୁଡ଼ାରେ ମିକ୍ସ ହେବାକୁ ବହୁତ ଇଜି ହେବ। ତ ପ୍ରଥମେ ଆପଣ ଯଦି ପୁରା ଚୁଡ଼ା ଏକା ସାଙ୍ଗରେ ମିକ୍ସ କରିପାରିବେନି ତାହେଲେ ଅଧା ଅଧା କରିକି କରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ପୁରା ଚୁଡ଼ା ନେଇକିନା ଆମେ ଦୁଇଟା ଏମିତି କଡ଼ଚୁଲି ଧରିକି କରିବା, କାହିଁକିନା ନହେଲେ ପତଳା ଚୁଡ଼ା ତ ଭାଙ୍ଗିକି ଗୁଣ୍ଡ ହୋଇଯିବ। ଯଦି ବେଶୀ ଆମେ ତାକୁ ଅଧା ଅଧା କରି କରିବା ତାହେଲେ ମାନେ ଭାଙ୍ଗିକି ଗୁଣ୍ଡ ହୋଇଯିବ, ନହେଲେ ଆପଣ ମସଲାକୁ ଅଧା କରିପାରିବେ। ତ ସେମିତି ଆପଣ ମୁଁ ଯଦି ବୁଝେଇବି ଏବେ କନଫ୍ୟୁଜ୍ ହେବେ, ତ ସେଥିପାଇଁ ମୁଁ ଏକାଥରେ ସବୁ କେମିତି ଦୁଇଟା କଡ଼ଚୁଲି ଧରିକି ତାକୁ କରୁଛି ଆପଣ ଦେଖନ୍ତୁ। ଆଉ ଏବେ ଯେଉଁ ମସଲା ବନେଇଥିଲି ସେଇ ଯେଉଁ ଖଟା ମିଠା ମସଲା ତା ଦେହରୁ ଆଗେ ଅଧା ପକାଇବା, ଅଧା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ କେୟାରଫୁଲି ମିକ୍ସ କଲେ ବହୁତ ଭଲ ଭାବରେ ମିକ୍ସ ହୋଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଯେଉଁ ବାକି ଯେଉଁ ଅଧା ମସଲା ଥିଲା ନା ମୁଁ ତାକୁ ବି ପକାଇ ଦେଉଛି, କାରଣ ମୁଁ ଟେଷ୍ଟ କରିକି ଦେଖିଲି ଏତେ ଖଟା ମିଠାର ଫ୍ଲେଭର ଆସିନି। ତ ସେଇଥିପାଇଁ ମୋତେ ଲାଗୁଛି ସବୁ ମସଲା ଲାଗିଯିବ, ତ ସେଇଥିପାଇଁ ମୁଁ ସବୁ ମସଲା ଏବେ ପକାଇଦେଲି। ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ ଆମ ଚୁଡ଼ା ଭଜା ପୁରାପୁରି ଭାବରେ ହୋଇଯାଇଛି। ଯେତେବେଳେ ଇଏ ପୁରାପୁରି ଥଣ୍ଡା ହୋଇଯିବ ତାପରେ ଆପଣ ତାକୁ କୌଣସି ବି ଏୟାର ଟାଇଟ୍ କଣ୍ଟେନର୍ରେ ରଖିକି ଆପଣ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ବି ଆପଣଙ୍କୁ ଇଚ୍ଛା ଆପଣ ତାକୁ ଏନ୍ଜୟ କରିପାରିବେ। ଆଉ ଆପଣମାନଙ୍କୁ ମୋର ଏଇ ଖଟା ମିଠା ଚୁଡ଼ା ଭଜା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ବତେଇବେ। ଧନ୍ୟବାଦ।